मॉर्निंग फ्रेंड्स, आज हूँ पौष पूर्णिमा गुरुवार सकाळ सकाळ ब्रेकफास्ट टेस्ट भल लग दोसा भल लग दोसा भल लग गुड इवनिंग फ्रेंड्स, एवे हो गई संध्या तो सकालर टिफिन तो देखिले तापर आमर दिन खाया पीया सर एवं मुझे रातिर खाइबा रेडी करने ये देखते उष्णा चाउल मुझे किसी बतरी दे थी ताकू ग्राइंडिंग कर सब बेले तो मुझे देखे मो वीडियो रे मो ब्लॉग रे देखे मुझे सब उष्णा चाउल ही पिठा करे तो एबे आजर किछि नुआ संधान रे चली कौन गोटे एक्सपेरिमेंट हम उष्णा चाउल कौन करुच्ची आग को भिडटा देखु जापर मोर जेहेतु गैस प्रॉब्लम तो ये ग्राइंडिंग करदे आईटा को गोटे जगह को ट्रांसफर कर तेरे हाँ मुझे जे मोर जेहेतु गैस प्रॉब्लम मोर सब थाए तो मु अरुआ चाउल जेकोसी पिठा खाईपाई मुझे चाहे एवं सब चाउल ग्राइंडिंग होगा टी का कठा कर बाटि कहीं बेसी पानिया गले पछ को हम कि ना तेनाली पचर जो दरकार हम पाटा आड करहब स्टार्टिंग पानी हो गला किसी करहबनी आपको टी समय घोड़े टी फुलवापर देखूँ ये किसी मूला मार्केट रू आनी तो मूलार बहुत आइटम परटा बहुत प्राय कर मूलार किसी गोटे अलग प्रकार जिनस आज भाविक मुझे रेडी करुच्ची आगे आगे देखु कौन कौन कर देखे एठी मूला सबू कोरी सरला सब सरगलापर देखा केते पानी बाहर एथर मूला गोटे पर ग्रेट कर सरला चिपुड़े मंजा परिका पानीटा बाहर तो फास्ट मु मूला को चोपा छड़ेकी धोई ग्रेट करदे पूरा नड़िया कोरा भाया सफा देखा जा एथर बाहर या पानी किसी नष्ट करें कहीं ये भी बहुत काम लगे पूरा नड़िया करा भाया पूरा व्हाइट व्हाइट देखा जाए कि मसला पाउडर मु ऐड कर देवी मसला सब आड कर सर धीरे धीरे मिक्स करद भल भाव मिक्स करदे देखा तार केमती कलर चेंज हो ह्वाइट रु रंग बेरंगी होगा तापर तार गोटे परफेक्ट कलर हो मूल रु बाहर पानी ताको वेस्ट न करी रखी अणर में देकर गोल
ତାପରେ ଇଏ ନଡ଼ିଆ କୋରା ଭଳିଆ ଦେଖାଯାଉଛି, ମୂଳା ମସଲା ଦିଆହେଇକି ଗୋଳା ହେଇଛି, ସେଥିରେ ତାକୁ ଆଡ଼୍ କରାଦେବ। ଯେତିକି ଦରକାର ଅଳ୍ପ ଅଳ୍ପ କରିକି ମୁଁ ପାଣି ମୂଳାରୁ ବାହାରୁଥିବା ପାଣି ଦେଉଛି, କାହିଁକିନା ବେଶୀ ପାଣିଆ ହେଇଗଲେ ପୁଣି ଠିକ୍ରେ ହେବନି, ତେଣୁକରି ଅଳ୍ପ ଅଳ୍ପ ଦେଇକରି ମୁଁ ଗୋଳେଇକିରି ଦେଖୁଛି କେତେ ଠିକ୍ ରହିଲା କି ନାହିଁ। ତାପରେ ଲୁଣ ଆଡ଼୍ କରିଦେଲି, ଲୁଣ ଆଡ଼୍ କରି ତାକୁ ଭଲରେ ମିଶାଇଦେଲି। ଯେତିକି ଦରକାର ହେବ ସେତିକି ପାଣି ଦିଆହେବ, ନହେଲେ ଅଯଥା ବେଶୀ ପାଣିଆ ହେଇଗଲେ ପିଠା ହେଇପାରିବନି। ତ ତାକୁ ମୁଁ ଟିକିଏ ଟିକିଏ କରିକି ଏଥିରେ ଯେଉଁ ମସଲା ଗୋଳା ହେଇଥିଲା ମୂଳାକୁ ଗ୍ରେଟେଡ଼୍ ହେଇଥିଲା, ତାକୁ ମୁଁ ସେଥିରେ ଆଣରେ ମିକ୍ସ କରିଦେଲି। ମିକ୍ସ କରି ତାକୁ ଭଲରେ ଗୋଳେଇଦେଲି। ତାପରେ ଏଥିରେ କିଛି ଧନିଆ ପତ୍ର ଆଉ ମଟର ବି ସେଥିରେ ଆଡ଼୍ କରିଦେଲୁ, ଆହୁରି ଟିକିଏ ତା'ର ଟେଷ୍ଟଟା ବଢ଼ିଯିବ। ଡାଟାଟା ବହୁତ ଠିକ୍ ହେଇଯାଉଛି, ପାଣି ଦେବା ଆଉ ଠିକ୍ ନାହିଁ, ଯଦି ଠିକ୍ ହେଇଗଲା ଟିକେ ପାଣି ଅଛି ପାଣି ଦେଇଦେବା ଆଉ। ଏବେ ମୋର ବ୍ୟାଟରଟା ପୁରା ରେଡ଼ି ହେଇଗଲା ମୁଁ ମୂଳାର ଚିଲା କରିବା ପାଇଁ। ତ ଏବେ ତାୱା ଗରମ କରିକିରି ଏ ୱେଷ୍ଟ ଯେତିକି ବଳିଲା ତାକୁ ମୁଁ ରଖିଦେଉଛି, ଯେତିକି ଦରକାର ମୁଁ ପକାଇଲି ଆଉ ଯେତିକି ମୂଳା କୋରା ରଖିଦେଇଛି। ଏବେ ତାୱା ଗରମ କରିକିରି ଗରମ ହେଇଗଲାଣି, ଏବେ ଷ୍ଟାର୍ଟ କରିବା ମୂଳାର ଚିଲା। ଗୋଟେ ପଟେ ହେଇଗଲା ଆମର, ତା ନେକ୍ସଟ ପାର୍ଟଟା ଓଲଟେଇ ଦେବା, ବାସ୍ ଆରାମସେ ଓଲଟି ଗଲା। ତାପରେ ତା ଉପ ସାଇଡ଼୍ରେ ଟିକିଏ ତେଲ ଦେଇଦେବା, ଅଳ୍ପ ଟିକିଏ ତେଲ ଦେଇଦେବା। ତାପରେ ଆମେ ଓଲଟା ପାଲଟା କରିଦେଇକିରି ତାକୁ ଟିକିଏ 2 ସେକେଣ୍ଡ ଖଣ୍ଡେ, 1 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। ତାପରେ ପୁଣି ଓଲଟେଇ ଦେବା, ନେକ୍ସଟ ପାର୍ଟଟାକୁ ଓଲଟେଇ ଦେବା। ତ ଆମର ଏଠି ଫାଇନାଲି ରେଡ଼ି ହେଇଗଲା ମୂଳାର ଚିଲା ୟା ମୁଲିକା ଚିଲା। ସୁନା ଚାଉଳରେ ଏଇଟା ହେଇଛି, ହେଲ୍ଥ ପାଇଁ ବହୁତ ଭଲ, ଦେହ ପାଇଁ ବହୁତ। ଥର ମୂଳାର ପରଟା କରିଛି, କିନ୍ତୁ ମୁଁ ଜାଣିନଥିଲି ଯେ ମୂଳାର ଏମିତି ପିଠା ହେଇପାରିବ, ବା କେବେ କରି ତ ନଥିଲି। ତ ଫାର୍ଷ୍ଟ ଟାଇମ୍ ଭାବିଲି ଦେଖିବା ମୂଳାର ପିଠା କରିକି ଦେଖିବା କେମିତି କ'ଣ ଲାଗୁଛି, ସେଥିପାଇଁ ଏଇଟା ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି। ହେଲେ ମୂଳାର କେମିତି ଦେଖିବା କେମିତି କ'ଣ, ଯଦି ହେଉଛି ଭଲ ଲାଗିବ କି କ'ଣ କରିବ ଦେଖିବା। ଆଉ ମୂଳାର ତ ଆମେ ପରଟା କରିକି ଖାଉଛେ, ସେକିକିରି ଅଟାରେ ଦେଇକିରି ଏବେ ଚାଉଳରେ ଦେଇ କରିବା। ତ ଏଇଟା ହେଇଗଲା ପରେ ମୁଁ ସେ ରସୁଣ ଚଟଣି ଦେଇକିରି, ସକାଳେ ଯେଉଁ ଚଟଣି ଦେଇକି ଆମେ ଦୋସାଟାକୁ ଖାଉଥିଲୁ, ସେଇଥିରେ ଚଟଣି ଦେଇକିରି ଏଇଟାକୁ ଆମେ ଟେଷ୍ଟ କରୁଛି କେମିତି ହେଉଛି କ'ଣ ଲାଗୁଛି। ଏଥିରେ ତ ଭେଜିଟେବୁଲ ସବୁ ପଡ଼ିଛି, ଆଉ ଚଟଣିରେ ଖାଇଲେ ପିଠା ଆକ୍ଚୁଆଲି ଚିଲା ଗୁଡ଼ାକ ଗାର୍ଲିକ୍ ସସ୍ରେ ଖାଇଲେ, ସସ୍ ଦେଇ ଖାଇଲେ ଭଲ ଲାଗେ। ତ ମୁଁ ଏଠି ଗାର୍ଲିକ୍ ସସ୍ ଟିକିଏ ରାଗୁଆ ରାଗୁଆ ଲୁଣିଆ ଏଗୁଡ଼ାକ ସବୁ ଟିକିଏ ଚିଲା ପିଠାରେ ଖାଇଲେ ଭଲ ଲାଗେ। ତ ଏଇଟା ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ଲାଗୁଥିଲା, ହେଲେ ଟେଷ୍ଟଟା ବହୁତ ଲାଗୁଥିଲା। ଶୀତ ଦିନରେ ଏଗୁଡ଼ାକ ସବୁ ଖାଇବା ଯେତିକି ହେଲ୍ଥ ସେତିକି ଟେଷ୍ଟି, ଆଉ ଝଟପଟ ରେଡ଼ି ହେଇଯିବ ମୁଲିକା ଚିଲା।